ଆପଣଙ୍କର କାନ ନାହିଁ କି ଆଖି ଆଖି ଅଛି କଳା ଧଳା ଏଇଟା ହେଉଛି ଇଣ୍ଡିଆନ ସ୍ପେଟିକାଲ କୋବ୍ରା ଗୋଖର ସାପ ଆମ ଓଡ଼ିଆ ତା ଗୋଖର ସାପ କହୁଛି ନାଗ ନୁହଁ ଗୋଖର ସାପ ଗୋଖର ନାଗ ନାଗ ମାନେ ହିଁ ସାପ ମାନେ ସବୁ ସାପକୁ ନାଗ କୁହା ହେବ କିନ୍ତୁ ଏଇଟା ହେଉଛି ଗୋଖର ସାପ ଆଉ ଗୋଖର ନାଗ ସ୍ପେଟିକାଲ କୋବ୍ରା ଆଉ ଗୋଟେ ସାପ ତିନି ପ୍ରକାର ଅଛି ଗୋଟେ ମନୋକୂଳ ଗୋଟେ କେପ୍ ଆଉ ଗୋଟେ କେପ୍ଟା କେଉଁଟା କେପ୍ଟାର ଏଇ ଯେଉଁ ଚିତ୍ରଗୁଡ଼ା ନଥିବ ଏଇ ଯେଉଁ ତା ପଛରେ ଯେଉଁ କଠୋର ଦିନ କିଛି ନଥିବ ପୁରା ଏକଦମ ତମ୍ବା ଭଳିଆ ଦେଖିବା କେପ୍ ସିନା ମନୋକୂଳଟା ମନୋକୂଳଟା ଯେଉଁଟା ଖାଲି ତା ପଛପଟେ ଗୋଟେ ଗୋଲ ଥବ ଏ ଆଗରେ କଳା ନଥିବ ପଛପଟେ ଗୋଲ ଖାଲି ଥବ ନାଇଁ ତମ୍ପ ଯେଉଁଟା କହୁଛି ଭଣ୍ଡ ସାପ ମନୋକୂଳ ନାଇଁ